ଏକ ଘନ ଜଙ୍ଗଲରେ ଏକ ଲୋଭୀ ସିଂହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲର ପଶୁମାନଙ୍କୁ ଧରି ଖାଉଥିଲା। ଏଥିରେ ସବୁ ପଶୁ ଭୟଭୀତ ହୋଇଗଲେ। ଏକ ଦିନ ସବୁ ପଶୁ ମିଳି ଏକ ନିଷ୍ପତ୍ତି କଲେ। ପ୍ରତିଦିନ ଗୋଟିଏ ପଶୁ ସିଂହଙ୍କ ପାଖକୁ ଯିବ, ଯାହାରେ ସିଂହ ଆଉ ଶିକାର କରିବ ନାହିଁ। କିଛି ଦିନ ପରେ ଗୋଟିଏ ଛୋଟ ଖରାର ପାଳି ଆସିଲା। ଖରା ବହୁତ ଚତୁର ଥିଲା। ସେ ଧୀରେ ଧୀରେ ସିଂହଙ୍କ ପାଖକୁ ଗଲା। ସିଂହ ରାଗରେ କହିଲା, ତୁମେ ଏତେ ଦେରେ କାହିଁକି ଆସିଲା? ଖରା କହିଲା, ମହାରାଜ, ଆଉ ଗୋଟିଏ ସିଂହ ମୋତେ ଧରିଥିଲା। ଖରା କହିଲା, ସେ କହିଲା ଯେ ସେ ଏହି ଜଙ୍ଗଲର ରାଜା। ଏହା ଶୁଣି ସିଂହ ଖୁବ ରାଗିଗଲା। ସେ କହିଲା, ମୋତେ ସେ ସିଂହ ପାଖକୁ ନେଇଯା। ଖରା ସିଂହକୁ ଗୋଟିଏ କୁଆଁ ପାଖକୁ ନେଲା ଓ କହିଲା, ମହାରାଜ, ସେ ଏହି କୁଆଁରେ ଅଛି। ସିଂହ କୁଆଁରେ ଦେଖିଲା ଓ ପାଣିରେ ନିଜ ଛାୟାକୁ ଦେଖିଲା। ସେ ଭାବିଲା ଏହା ଆଉ ଗୋଟିଏ ସିଂହ। ରାଗରେ ସେ କୁଆଁ ଭିତରକୁ ଝାପ ଦେଲା ଏବଂ ଡୁବିଗଲା। ଏଭଳି ଛୋଟ ଚତୁର ଖରା ସମସ୍ତ ପଶୁମାନଙ୍କୁ ବଞ୍ଚାଇ ଦେଲା।